ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି ସିନେମା ଚାଲୁନଥିଲା, ପ୍ରଥମେ ଦମନ ହିଁ ପ୍ରଥମେ ଲୋକଙ୍କୁ ଆକୃଷ୍ଟ କରିଥିଲା ହଲ୍କୁ ଆସିବା ପାଇଁ। ଏଲିଆନ୍ ରିଲିଜ୍ ହେଉଛି, ତେଣୁ ସମ୍ପୂର୍ଣ୍ଣ ଭାବେ ମୁଁ ମୋର ଦର୍ଶକମାନଙ୍କୁ ମୋର ପ୍ରଣାମ ଜଣାଇବି ଏବଂ ଆଶା କରିବି ଯେ ସମସ୍ତେ ଏଲିଆନ୍ ଦେଖନ୍ତୁ। ଏକ ସୁନ୍ଦର ସିନେମା, ଆକ୍ସନ୍ ସିନେମା ହିସାବରେ ନିହାତି ଭାବରେ ଗୋଟେ ଆଗଧାଡ଼ିର ଆକ୍ସନ୍ ସିନେମା ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏଥିରେ ମୁଁ ଧନ୍ୟବାଦ ଦେବି ମୋର ପ୍ରଯୋଜକକୁ ଆଦିକାନ୍ତ ସାର୍ଙ୍କୁ ଏବଂ ମୁରଲୀକ୍ରିଷ୍ଣ ସାର୍ଙ୍କୁ ଏବଂ ମୋର ସମସ୍ତ କଳାକାରମାନଙ୍କୁ ଯେଉଁମାନେ ଏଥିରେ ଅଭିନୟ କରିଛନ୍ତି। ସ୍ପେସିଆଲି ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁଙ୍କୁ, ହିରୋ ତମନ୍ନାଙ୍କୁ। ଆଉ ଅର୍ଦ୍ଧେନ୍ଦୁ ଏତେ ସୁନ୍ଦର ଭାବରେ କାମ କରିଛନ୍ତି, ତମନ୍ନା ଏତେ ସୁନ୍ଦର ଭାବରେ କାମ କରିଛନ୍ତି, ପରିଶ୍ରମ କରିଛନ୍ତି, ତେଣୁ ପରିଶ୍ରମର ଫଳ ମିଠା ମୁଁ ଭାବୁଛି ଲୋକମାନଙ୍କ ଦ୍ୱାରା ଲୋକମାନେ ନିଶ୍ଚିତ ଭାବରେ ଏଥିରେ ଏଣ୍ଟରଟେନ୍ ହେବେ। ସିନେମାଟି ଦେଖିଲା ପରେ ଲାଗିବ ଯେ ହଁ ଗୋଟେ ଅଲଗା ଗ୍ରେଡ଼୍ର ସିନେମା ହେଇଛି ଭିଲିଆନ୍। ଆଉ ଯେଉଁ ଆପଣମାନଙ୍କର କମ୍ପ୍ଲେନ୍ ଥିଲା ଆକ୍ସନ୍ ଭଲ ହେଉନି ବୋଲି, ଏଥିରେ ସ୍ପେସିଆଲି ଆମେ ସାଉଥ୍ର ଫାଇଟ୍ ମାଷ୍ଟର, ବଡ଼ ଫାଇଟ୍ ମାଷ୍ଟର ନେଇଛୁ, ଯିଏକି ସୁନ୍ଦର ଭାବରେ ଫାଇଟ୍ଟାକୁ ଡିରେକ୍ଟ କରିଛନ୍ତି, ଆକ୍ସନ୍ଟାକୁ ବଢ଼ିଆ ଭାବରେ ଇମ୍ପ୍ଲିମେଣ୍ଟ କରିଛନ୍ତି ଅର୍ଦ୍ଧେନ୍ଦୁଙ୍କ ଉପରେ। ଆଉ ସୁନ୍ଦର ହେଇଛି ସିନେମାଟି, ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ସେଡ଼୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ସବୁ କଳାକାରମାନେ ବହୁତ ଭଲ କରିଛନ୍ତି। ବୁଝିପାରିଲେନି? ନାଇଁ ନାଇଁ, ଜିନିଷଟା ହେଉଛି ଅର୍ଦ୍ଧେନ୍ଦୁ ଆଉ ତମନ୍ନାଙ୍କର ଯୋଡ଼ି ଆଗରୁ ଭଲ ଭଲ ସିନେମାରେ ସେମାନେ ଭଲ ସିନେମା ଦେଇଛନ୍ତି, ଭଲ ଗୀତ ଦେଇଛନ୍ତି, ତେଣୁ ଆଶା କରୁଛି ସେ ଯୋଡ଼ି ପୁଣି ରିପିଟ୍ ହେଉଛି ଏଥିରେ। ତେଣୁ ଲୋକମାନେ ସେ ଯେଉଁ ଗୀତ ଦେଖିଥିଲେ ପୁଣି ସେଇଭଳିଆ ଗୀତ ଦେଖିବେ, କାରଣ ଗୀତ ଗୁଡ଼ିକ ପ୍ରାୟ ବାହାରେ ସବୁ ସୁଟ୍ ହେଇଛି, ଭଲ ଫଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି ଏବଂ ଲୋକେସନ୍ ବଢ଼ିଆ ଅଛି। ଆର୍ଟରେ ଯେଉଁ ପ୍ରପର୍ଟି ୟୁଜ୍ ହୁଏ ସେଥିରେ କେଉଁଥିରେ କମ୍ପ୍ରମାଇଜ୍ ହେଇନି। ଆଉ ସିନେମାର ମାନେ ଗ୍ରେଡ଼ିଂ, କଲର୍ କରେକ୍ସନ୍, ଡିଆଇ ଏତେ ସୁନ୍ଦର ହେଇଛି, ଗୋଟେ ଲାଗୁଛି ବାହାର ବାହାର ସିନେମା, ଆଉ ଗୋଟେ ଉଚ୍ଚକୋଟିର ଗୋଟେ ଆଗଧାଡ଼ିର ଓଡ଼ିଆ ସିନେମା ଭଳି ଲାଗୁଛି। ଆଉ ମୁଁ ଆଶା କରୁଛି ଏ ସିନେମାଟି ସମସ୍ତଙ୍କ ପାଖରେ ଆଦୃତ ହେଉ, ସମସ୍ତଙ୍କର ଭଲ ପାଇବା ପାଉ, ଆଉ ସିନେମା ଇଣ୍ଡଷ୍ଟ୍ରିର ଆଗକୁ ଯାଉ। ଏବଂ କର୍ମ ମଧ୍ୟ ଆଜି ରିଲିଜ୍ ହେଇଛି, କର୍ମକୁ ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। କର୍ମର ପ୍ରଯୋଜକ, ଡାଇରେକ୍ଟ, ନିର୍ଦ୍ଦେଶକ ଏବଂ ସ୍ପେଶିଆଲି ମୋର ସାନ ଭାଇ ଅନୁଭବକୁ ଅନେକ ଅନେକ କଂଗ୍ରାଚୁଲେସନ୍ସ ଜଣାଉଛି। ସିନେମାଟି ତାର ବି ହିଟ୍ ହେଉ, ଆଉ ଲୋକମାନେ ଓଡ଼ିଆ ସିନେମା ପ୍ରତି ଆକୃଷ୍ଟ ହୁଅନ୍ତୁ, ସିନେମା ଗୁଡ଼ିକ ହିଟ୍ ହେଲେ ଲୋକମାନେ ପୁଣି ଓଡ଼ିଆ ସିନେମା ଦେଖିବେ। କେଜିଏଫ୍ ସହିତ ଭିଲିଆନ୍ ସିନେମାରେ କୌଣସି ମାନେ ମାନେ କୌଣସି ପ୍ରକାର ଲିଙ୍କ୍ ହିଁ ନାହିଁ, ଯେହେତୁ ଅର୍ଦ୍ଧେନ୍ଦୁ ଲମ୍ବା ଛୁଟି ରଖିଛନ୍ତି, ଲାଗୁଛି ଯେ କେଜିଏଫ୍କୁ କାଳେ କପି କରାଯାଇଛି। ଏଇଟା ଏକ ସମ୍ପୂର୍ଣ୍ଣ ଓଡ଼ିଶାରେ ଘଟିଥିବା ଗୋଟେ ଜଣଙ୍କର କାହାଣୀ, ଏଇଟା ତା ଦେହରେ କିଛି ଗିମିକ୍ସ ପୁରା ହେଇଛି, 40% କାହାଣୀରେ 60% ଗିମିକ୍ସ ପୁରା ହେଇଛି ସିନେମାର ମାନେ ସିନେମାଟିକ୍ କରିବା ପାଇଁ। ତେଣୁ ଏଇଟା କୌଣସି କପି ସିନେମା ନୁହଁ, ଏଇଟା ଗଞ୍ଜାମର ଗୋଟେ କାହାଣୀ ଆଧାରେ ପଞ୍ଚ କରାହେଇକି କରାହେଇଛି ସିନେମାଟି। ଆଉ ଗୋଟେ ଭଲ ଲୋକ କେମିତି ଧୀରେ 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 ଖରାପ ଆଡ଼କୁ ଯାଉଛି, ଲୋକ ତାକୁ ଭିଲିଆନ୍ ଭାବୁଛନ୍ତି, କିନ୍ତୁ ହିରୋଟାକୁ କାହିଁକି ଭିଲିଆନ୍ ଭାବିଛନ୍ତି ଏ ସିନେମାରେ ଲୋକମାନେ ଦେଖିଲେ ଜାଣିପାରିବେ। ଏକ ସୁନ୍ଦର କାହାଣୀ, ମୋ କାହାଣୀଟି ବି ମୋ ଚରିତ୍ର ବି ଲାଗିବ ଭିଲିଆନ୍ ବୋଲି, କିନ୍ତୁ ମୁଁ ହେଉଛି ପୁଅମାନଙ୍କ ଭିତରେ ଯେତିକି ପୁଅ ଏଥିରେ କ୍ୟାରେକ୍ଟର ଅଛନ୍ତି, ମେଲ୍ କ୍ୟାରେକ୍ଟର୍ସ, ମୁଁ ତା ଦେହରେ ଗୋଟିଏ ହେଉଛି ପଜିଟିଭ କ୍ୟାରେକ୍ଟର, ଲାଷ୍ଟକୁ ଲାଗିବ। ଆଉ ଏଥିରେ ସମରେଶ ଅଛନ୍ତି, ହରରଥ ଅଛନ୍ତି, ଲୁଦା ଅଛନ୍ତି, ଏଥିରେ ଜୀବନ ଭାଇ ଅଛନ୍ତି, ହରରଥ, ମୁଁ, ଉଷସୀ ମିଶ୍ର ଏଥିରେ ହିରୋ ହିରୋଇନ୍ କି ଛାଡ଼ିଦେଲେ, ଆହୁରି ବହୁତ କଳାକାର ଅଛନ୍ତି। ଗୋଟେ ମଲ୍ଟି ଷ୍ଟାରେଡ଼୍ ସିନେମା, ଭଲ ଲାଗିବ ନିହାତି ଲୋକଙ୍କୁ, ଗୋଟେ ବଡ଼ ଗ୍ରାଫ, ବଡ଼ କ୍ୟାନ୍ଭାସ୍ର ସିନେମା, ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। କୌଣସି ଶୁଣ, ଦମନକୁ ଲୋକ ଭଲ ପାଇବା ଦେଇଛନ୍ତି, ଦମନ ଗୋଟେ ରିଭଲ୍ୟୁସନ୍ ସିନେମା, କାରଣ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରି ସିନେମା ଚାଲୁନଥିଲା, ପ୍ରଥମେ ଦମନ ହିଁ ପ୍ରଥମେ ଲୋକଙ୍କୁ ଆକୃଷ୍ଟ କରିଥିଲା ହଲ୍କୁ ଆସିବା ପାଇଁ। ଯଦି ପ୍ରଯୋଜନା ସଂସ୍ଥା ତରଫରୁ ତାଙ୍କୁ ପୁଣି ଥରେ ରିଲିଜ୍ କରିବା ପାଇଁ କ'ଣ ତାଙ୍କର ରଣନୀତି କୌଶଳ ତାଙ୍କର ପ୍ରୟୋଗ କରିଛନ୍ତି, ମୁଁ ଭାବୁଛି ଲୋକମାନେ ପୁଣି ଦମନକୁ ବି ଭଲ ପାଇବା ଦେବେ ନିଶ୍ଚିତ ଭାବରେ। ଆମର କର୍ମ, ଦମନ ଆଉ ଆମର ନିଜର ସିନେମା ଯେଉଁଟା ରିଲିଜ୍ ହେବ ଆଜି ଭିଲେନ୍,
ଏବଂ ଆଉ ଗୋଟେ ସିନେମା ବି ଅଛି ସନମ ସୁହାନା ବୋଧେ ରିଲିଜ୍ ହେବ। ଏ ଚାରିଟା ସିନେମା ରିଲିଜ୍ ହେଉଛି, ତା ସାଙ୍ଗରେ ଆମର ଆଉ ଗୋଟେ ସିନେମା ବି ଅଛି ଦୁର୍ଗା, ସେ ରିଲିଜ୍ ହେଉଛି କି ନାହିଁ ଜାଣିନି, ଯଦି ରିଲିଜ୍ ହେଉଛି ସବୁ ସିନେମାକୁ ଲୋକମାନେ ଭଲ ପାଇବା ଦିଅନ୍ତୁ। ମୁଁ ଏତିକି ମା' ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଉତ୍ତରୋତ୍ତର କାମନା ହେଉ, ଇଣ୍ଡଷ୍ଟ୍ରିରେ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ଆଉ ଇଣ୍ଡଷ୍ଟ୍ରିରେ ଯେଉଁ ଭିଲିଆନ୍ ମାନେ ଯେଉଁ ଓରିଜିନାଲ୍ ଭିଲିଆନ୍ ମାନେ ଇଣ୍ଡଷ୍ଟ୍ରିରେ ଆଡ଼ୁ ସାଡ଼ୁ ଗପିକି ଇଣ୍ଡଷ୍ଟ୍ରିରେ ଲୋକମାନଙ୍କ ଭିତରେ ଇଣ୍ଡଷ୍ଟ୍ରି ପ୍ରତି ଘୃଣା ସୃଷ୍ଟି କରୁଛନ୍ତି, ଦୁର୍ଗା ସେମାନଙ୍କୁ ମାଛ ଦେଉଛନ୍ତି ମାନେ ମାନେ କ'ଣ ଦୁର୍ଗତିନ ଆସିନି ମା ଦୁର୍ଗା। ଯେଉଁମାନେ ଇଣ୍ଡଷ୍ଟ୍ରି ପ୍ରତି କୌଣସି ପ୍ରକାର ଭୁଲ ପଦକ୍ଷେପ ନେଉଛନ୍ତି, ବୁଝା ମାନେ ଭୁଲ କଥା କହୁଛନ୍ତି, ତାଙ୍କୁ ମା ତାଙ୍କ କଥା ମା ଦୁର୍ଗା ବୁଝିବେ।